जय जगन्नाथ सागर आज मिनी ब्लॉग आपण आज खड़ामरा संक्रांति चलते से खड़ामरा संक्रांति की कम आज सब माँ कर चलते जा ठाकुर पूजा साथ देकी पलैले देखु एटा आम तो कहते खुकुणी गजा खुकुणी खुकुणी कहते है आपण कौ कहते मत जन है तपरे आज कौन के मुंड फुंड धोई के सकाल सकाल खुकुनी मुंड हलानी जानची तो आज खड़ामरा संक्रांति आउ कौन के अरे कार्तिक मास चललानी जानि पारलु के एबेठु मोर हबिस चलला आज कार्तिक मास मोर स्टार्ट हैला हबिस माने माने बिना प्याज सुनलो तकारी अरुआ जानि पारलु हो कते खुंडी भलो भालला मो मां पूरा ठकियला बढ़िया लगे खाइले किया तो गछ पतर रहा घर तो नहीं पचिगला सब पचा नहीं खुकुंड केते कौन हम खुकुंड भी पिठा भी पारे चलतु ए जा खुकुंडी हणा सरीगला कढ़ा भी सरीगला झुंटी दवाई माँ ये चाउल बाटिले मो माँ भी झुंटी पकड़े मो माँ झुंटी पकाऊे मुझे देखो फुल काटी दे खड़ा आज सेर बसा था केते झुंटी पड़ता सेर बसा ना बोलिकी ये गोटे दिन जे आम जे झुंटी पड़ियो चाउल पूजा गोटे यहाँ गोटे जाई ता दी दिन जा झुंटी पड़े दीटा पर्व अक्षी तृतीयार हाँ ये ना आउ कौदार पड़े सेर बसा तो नहीं आ गुल्लू नुआ जामा पिंचु हाँ तमर भूग दब ना मते दौनु भूग आंजा भूग आंजा पूरा घरटा मैं देखे दूची कंप्लीट हो गला हमर खाली पूजा बाकी रहा दीप ये पढ़े तू हां
ହଁ ଯାଉଛି। ଆଉ ଗୋଟେ ଭୋଗ କାଙ୍ଗାଳି ଭୋଗ ଖାଇଗଲି ଠିଆ ହେଇଛି ପରୀକ୍ଷା ନ ଯାଇ। ନା ମୋର କରିଛୁ ଏଇ ଭୋଗ କାଙ୍ଗାଳି ଆମର କମ୍ପ୍ଲିଟ୍ ହେଇଗଲା ଖଡ଼ା ପୂଜା। ଆମେ ବି ଜୁହାର ହେଇ ପଡ଼ିଆ। ତୋ ଏଟା କଥା ପକେଇବୁ। ଦେଖନ୍ତୁ ଦୁଆମରେ ଆମର ଖଡ଼ା ଗୋଟେ ପୋତା ହେଇଗଲା। ମା ସତ କୁକୁଡ଼ା ଯଦି କ'ଣ ନେଇଯିବେ ମା ଗଲା ଖଳାକୁ ଗୁଗୁରା ଆଡ଼ର ପୁତିତେ ଦେଖନ୍ତୁ। ଏଇଟା ସାରୁ ପତର ଆମର। ଆଉ କାହାର କେମିତି କିଆଣି ଆମର ତ ସାରୁ ପତର ଭୋଗ ଯାଏ। ଆଉ ସମସ୍ତେ କେଉଁଥିରେ କିଆଣି ଭୋଗ ନିଅନ୍ତି। ଆମର ବିଲକୁ ଯିବ ଭୋଗ ଏବେ। ମା ସବୁ ବନେଇ ପୁଟୁଳା କରିଦେଲେଣି। ଆଉ ସବୁ ପୁଟୁଳା କରିଦେଇଥିବ। ଇଏ ଆମ ଜେଜେମା। ତାଙ୍କ ବୋଉକୁ ଏଠି ବରାଦି କରୁଛନ୍ତି ସବୁ। ମା ବିଲକୁ ଗଲେ ଖଡ଼ା ପୋତିଦେ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ବିଲୁ। କି ରାସ୍ତାରେ ଇଏ ପୁରା ହଦ ଆରମ୍ଭ ହେଇଗଲା ଖରାପ ରାସ୍ତା। ଦେଖନ୍ତୁ ମା ଆଗରେ ଚାଲି ହେଉଛନ୍ତି। କେତେ ପାଣି। ହଁ ଫାଷ୍ଟ ଟାଇମ୍ ପାଇଁ ବିଲକୁ ଆଇଛି। ଦେଖିଲା ବେଳକୁ ମୁଁ ଶୁଖିଲା ଥିବ ଏତିକି ପାଣି ଏଇ ରାସ୍ତାରେ ଯିମୁ। ମା ତାଙ୍କର ଆଗରୁ ପଳେଇ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଅବସ୍ଥା କିଏ ଏଇରମ ରାସ୍ତା ଯଦି ହେଇଥିବ ଟୋଟାଲି ଆସେ ଆଧା ନିଏ। ଫସିଗଲି ଆଜି ବିଲରେ। ଦେଖନ୍ତୁ କେମିତି ଅବସ୍ଥା। ଦେଖନ୍ତୁ ଭାଇ ଆସିଗଲା ଏବେ ଖଡ଼ା ପୁତିବା ପାଇଁ। ରାସ୍ତାଟା ନାହିଁ ବିଲର କି ଅବସ୍ଥା ଦେଖନ୍ତୁ। ଭଙ୍ଗା ରାସ୍ତା। ଏଣେ ଦେଖିଲା ବେଳକୁ ବିଲର ଅବସ୍ଥା ପୁରା ଅଲଗା ପ୍ରକାର। ମା ଆଗେ ପଳେଇ ଗଲେଣି। ଚାଲ
ଫାଷ୍ଟ ଟାଇମ୍ ସିନା ବିଲକୁ ଆଇଛି କିନ୍ତୁ କାଦ ଯାଇକି ପୁରା ମଜା ଅଲଗା ଲାଗୁଛି। କେବେ ଜାଣିଥିଲି ବିଲରେ ଏତେ ମଜା ଲାଗେ, ପୁରା ଅଲଗା ପ୍ରକାର ମଜା ଆଜି। ସକାଳୁ ସକାଳୁ କାଦରେ ଯିବା। ଗୋଟେ ବିଲ କେମିତି ନଷ୍ଟ ହେଇଛି ଦେଖନ୍ତୁ, ପାଣି ହେଇକି ଦେଖନ୍ତୁ। ବିଲଟା କିଛି ନାହିଁ, କ'ଣ ଏଇ ବିଲଟା ଧାନ ପାଇଗଲ। ଭାଇ ମାଇଲା ଭାଇ ତାଙ୍କ ଖଡ଼ା ପୋତି ଦେଲା। ଚାଲନ୍ତୁ ଆମ ବିଲ ଦେଇ ଯିବା। ଭୋଗ କେତେ କଣ୍ଟା लो ଭିଡ଼ର କୁଇଲା ଲେଖା କଣ୍ଟା ମାଲୁ। ଏଇ କଣ୍ଟା ଦେଖନ୍ତୁ କେମିତିଆ କଣ୍ଟା ଦେଖନ୍ତୁ, ଏଇ ବିଲୁ କେମିତି ଯିବୁ କି ହଁ। ସେଇବାଟେ ଯିବା। ଦେଖନ୍ତୁ ଏଠି ସେଇ ଭୋଗ ଏଇ ଖଡ଼ା। ଚାଲ ଆଉ ଯାଇ ବିଲ ଦେଇ ଯିବା। କଣ୍ଟା କଣ୍ଟା ଦେଖନ୍ତୁ କେତେ କଣ୍ଟା। ମା ପଳେଇ ଗଲେ, ଚାଲ। ତ ମା ପଳେଇ ଯାଉଛନ୍ତି କିନ୍ତୁ ମୁଁ ଯାଇପାରୁନି। ଏରିକି ଡେଲି ବିଲକୁ ଆସି ଅଭ୍ୟାସ କରାହବ। ରାସ୍ତା ଦେଖନ୍ତୁ ଏଇମିତି, କିଏ ଯାଇପାରିବ ମୋତେ କୁହନ୍ତୁ? ରାସ୍ତା ଏମିତି କିଏ ଯାଇପାରିବ କୁହନ୍ତୁ ତ? ଆମର ଏବେ ଖଡ଼ା ପୋତା ସରିଗଲା। ଏବେ ଆମେ ଘରକୁ ଯିବା। ଆପଣମାନଙ୍କ ଏଠି କେମିତି ଆମର ତ ଖଡ଼ା ମାରୁତି ସଂକ୍ରାନ୍ତିରେ ଆମର ତ ଏମିତି ପୂଜା ହୁଏ। ଆପଣମାନଙ୍କ କେମିତି ପୂଜା ହୁଏ ଆମେ ମୋତେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ।